ଭଲ ହୁଳହୁଳିରେ ମଧ୍ୟ କମ୍ପୁଛି ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ଚାଲିଛି ଗୋଟିଏ ମହାମିଳନ। ପୁରା ଚାଦା ଚିତ୍ର ଦେଖାଉଛି ମଧ୍ୟ, ଯେଉଁଠି ମଧ୍ୟ ସ୍ନାନ ବେଦୀରେ ଚତୁଦା ବିଗ୍ରହ ଯେତେବେଳେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସାଧାରଣ ଦର୍ଶନ ମଧ୍ୟ ଚାଲିଛି। ଭକ୍ତମାନେ ଅତି ନିକଟରୁ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ କୃତାର୍ଥ ମଣୁଛନ୍ତି ଏବଂ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କୁ ମଧ୍ୟ ସ୍ନାନ ମଣ୍ଡପରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇ ଟିକିଏ ଝଲକ ବା ଅର୍ଥାତ୍ ଚର୍ମଚକ୍ଷୁରେ ଟିକିଏ ଅତି ନିକଟରୁ ମହାପ୍ରଭୁଙ୍କୁ ସ୍ନାନ ବେଦୀରୁ ଦର୍ଶନ କରିବା ପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ। ଶ୍ରୀମନ୍ଦିର ମୁଖ୍ୟ ଶ୍ରୀମନ୍ଦିର ଦ୍ୱାରରେ ମଧ୍ୟ ଚିତ୍ର ଦେଖାଉଛି, ଆପଣ ସିଧା ତାଜା ଚିତ୍ର ଦେଖୁଥିବେ। ପୁରା ଏକଦମ ଲୋକାରଣ୍ୟ ବ୍ୟାରିକେଡ୍ ମାଧ୍ୟମରେ ମଧ୍ୟ ଭକ୍ତମାନେ ଆସୁଛନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପହଞ୍ଚନ୍ତି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ, ଯେଉଁମାନେ ରହିଛନ୍ତି, ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ କି ଚାଲିକି ମହାପ୍ରଭୁଙ୍କୁ ଯିବା ଦର୍ଶନ କରିବା ସକ୍ଷମ ପର ନୁହେଁ, ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଇଏ ବାସ୍ତବରେ ହେଉଛି ପ୍ରଶାସନର ବ୍ୟବସ୍ଥା। ଆଲୋଚନା କରିବା ଆଉ ଗୋଟିଏ ଦୃଶ୍ୟ ହେଉଛି ବଡ଼ ଦୃଶ୍ୟ, ଯାହାକି ମହାପ୍ରଭୁଙ୍କୁ କିଏ କେଉଁଭଳି ଭାବରେ ଡାକିଥାଏ, କିନ୍ତୁ ଅନେକ ଭକ୍ତ ଅଛନ୍ତି ଯାହାକି ନୃତ୍ୟ ପରିଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ମଧ୍ୟ ନିଜର ମନର ଭକ୍ତି ବା ନିଜର ମଧ୍ୟ ଯେଉଁ ଆଶା ବିଶ୍ୱାସ ଥାଏ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ନୟାଗଡ଼ରୁ ଆସିଥିବା ହନୁମାନ ବେଶରେ ମଧ୍ୟ ନୃତ୍ୟ ପରିଦର୍ଶନ କରୁଛନ୍ତି ମଧ୍ୟ ମହାପ୍ରଭୁଙ୍କ ନିକଟରେ। ଆଲୋଚନା କରିବା, ପ୍ରଥମେ ପରିଚୟ ଆଜ୍ଞା ଜାଣିବାକୁ ଚାହିଁବି, ବାସ୍ତବରେ କେତେ ବର୍ଷ ହେଲା ଏମିତି ମହାପ୍ରଭୁଙ୍କ ପାଖରେ ନୃତ୍ୟ ପରିଦର୍ଶନ କରୁଛନ୍ତି? ଦୀର୍ଘ 30 ବର୍ଷ ହେଲା ପ୍ରଭୁଙ୍କର ମହାପ୍ରସାଦ ବାହକ ସଂଘରେ ଯୋଗ ଦେଇ ମୁଁ ସେଇ ନୟାଗଡ଼ ଜିଲ୍ଲା ନବଘନପୁର, ନାମ ମୋର ଘନଶ୍ୟାମ ବେହେରା। ପ୍ରଭୁଙ୍କର ପ୍ରସାଦରେ ମହାପ୍ରସାଦ ମହାସଂଘରେ ନୀଳ ନେଇ ଯୋଗ ଦେଇ ମୋର ଦୀର୍ଘ 18 ବର୍ଷ ହେଲା ପାଟି ଫିଟୁନଥିଲା, ଖନେ ଖନେ କଥା କହୁଥିଲି, ହେ ପ୍ରଭୁଙ୍କ ପାଦ ଚରଣରେ ଗୁହାରି କଲି, ହେ ପ୍ରଭୁ ଏତେ ଭକ୍ତ ହାଉ ହାଉ ହୋଇ ହୋ ହୋ ହୋଇ କଥା କହୁଛନ୍ତି, ମୁଁ କ'ଣ ତୁମରି ଆଗରେ କିଛି କଥା ବୋଧେ କହିପାରିବିନି, ଗୀତ ବୋଧେ ଗାଇପାରିବିନି। ସେଇ ପ୍ରଭୁଙ୍କର ଆଶୀର୍ବାଦ ହେଲା, ତାଙ୍କରି ସ୍ନେହ ମମତା ଆସିଲା, ଧୀରେ ଧୀରେ ପାଟି ଖୋଲିଗଲା। ପାଟି ଖୋଲିଦେବା ପରେ ଦୀର୍ଘ 2008 ତାଙ୍କରି ପାଦ ଚରଣରେ ଯେଉଁ ବାହକ ସଂଘ ମହାପ୍ରସାଦ ବୁହାବୁହି କରୁଥିଲି, ଗୋଡ଼ ଖସିଗଲା, ତାଙ୍କରି ପାଦ ଚରଣରେ ପଡ଼ି ଗରମ ଡାଲିରେ ଯେମିତି ପାଣିରେ ପହଁରିଲା ଭଳି ସେଇଭଳି ପହଁରୁଥିଲି, ମନେ ମନେ ଗୁହାରି କଲି, ହେ ପ୍ରଭୁ ସତେକି ମୋର ଆଜି ଶେଷ ଦିନ ହୋଇଯିବ, ତୁମରି ଆଗରେ ଆଉ ନାଚ କୀର୍ତ୍ତନ କରିପାରିବିନି, କଥା ବୋଧେ କହିପାରିବିନି, ଗୀତ ବୋଧେ ଗାଇପାରିବିନି। ହେ ପ୍ରଭୁ ତାଙ୍କରି ଆଶା ହେଲା, ତାଙ୍କରି କରୁଣା ହେଲା, ଭଲ ହୋଇଗଲି, ପାଟି ଖୋଲିଗଲା, ସେଇ ପ୍ରଭୁଙ୍କର ଇଚ୍ଛା। ପ୍ରଭୁଙ୍କର ଇଚ୍ଛା ନହେଲେ ପ୍ରଥମେ ନୃତ୍ୟ ଟିକେ ଦେଖିବାକୁ ଚାହିଁବା, ବାସ୍ତବରେ ଯେଉଁ ଆପଣ ଆସିଛନ୍ତି ନୃତ୍ୟ ପରିଦର୍ଶନ କରିବା ପାଇଁ, କିନ୍ତୁ ଆଲୋଚନା କରିବା ଗୋଟିଏ ପଟେ ନୃତ୍ୟ ଆଉ ଗୋଟିଏ ପଟେ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁଙ୍କୁ କିଏ କେଉଁଭଳି ଭାବରେ ଡାକିଥାଏ, କିନ୍ତୁ ମହାପ୍ରଭୁ କରୁଣାମୟ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆପଣ ମଧ୍ୟ ନୃତ୍ୟ ପରିଦର୍ଶନ କରୁଥିଲେ ମହାପ୍ରଭୁଙ୍କ ନିକଟରେ, କେତେ ଆନନ୍ଦ ମିଳୁଥାଏ 2 ବର୍ଷ ପରେ ଗୋଟିଏ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରିବା, କେତେ ଆନନ୍ଦ ମିଳୁଛି? ସେ ଭାବରେ ଠାକୁର ସବୁବେଳେ ମହାପ୍ରଭୁଙ୍କ ସହିତ ସମସ୍ତେ ରହିଥାନ୍ତି। ଦେଖନ୍ତୁ, 2 ବର୍ଷ କରୋନା କଟକଣା ଥିଲା, ଭକ୍ତ ଶୂନ୍ୟ ହୋଇଥିଲା ଏଇ ବଡ଼ଦାଣ୍ଡ, କିନ୍ତୁ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତିନୀତି ଚାଲିଥିଲା। ସେହିଭଳି ଆଜି ସୁନ୍ଦର ଭାବରେ ଏଇ ବଡ଼ଦାଣ୍ଡ ଦେଖିଲେ ତ ଅତି ଆନନ୍ଦ ଲାଗୁଛି, କାରଣ ମହାପ୍ରଭୁ ଆଜି ସ୍ୱୟଂ ଜଗନ୍ନାଥ ଆଜି ଅଛନ୍ତି ସମସ୍ତଙ୍କ ସର୍ବସମ୍ମୁଖରେ ଏବଂ ଦର୍ଶନ କରୁଛନ୍ତି। ତାଙ୍କ ସମ୍ମୁଖ ନୃତ୍ୟ କରିକି ନିଜକୁ ସତରେ ଏକ ସମର୍ପିତ ଭାବ ରଖିଛି। ଯୁଗେ ଯୁଗେ ଜଗନ୍ନାଥଙ୍କ ପାଖରେ ନୃତ୍ୟ ସଙ୍ଗୀତ ବାଦ୍ୟ ପରମ୍ପରା ରହିଆସିଛି ଏବଂ ସେହି ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଆଗକୁ ନେବା ପାଇଁ ଆମେ ଏଇ ଯୁବପିଢ଼ି ଆଗକୁ ଆସିଛୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଏ କେଉଁଭଳି ଭାବରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇଥାଏ ଏବଂ ନିଜର ମଧ୍ୟ ଆଶିଷ କାମନା କରିଥାଏ, କିନ୍ତୁ ମହାପ୍ରଭୁ କରୁଣାମୟ। ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀରେ ଏବେ ବିଜେ କରିଛନ୍ତି ଏବଂ ମହାପ୍ରଭୁଙ୍କ ସେଇ ଦର୍ଶନ ପାଇଁ ମଧ୍ୟ ଗୋଟିଏ ପଟେ ଲମ୍ବା ଲାଇନ ପୁରା ଲାଗିଛି, ଖରାକୁ ଖାତିର ନାହିଁ। ଯଦି ବା ପାଣି ସିଞ୍ଚନ କରାଯାଉଛି, ଲୋକଙ୍କ ମଧ୍ୟ ଯେଉଁ ଖରା ହେଉଛି, ଗୁଳିଗୁଳି ହେଉଛି, ସେଥିରୁ ତ୍ରାହି ପାଇ ମଧ୍ୟ ଯଦି ବା ପାଣି ସିଞ୍ଚନ କରାଯାଉଛି, କିନ୍ତୁ ଇଏ ଯେଉଁ ଖରା ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ ପାଇବା ପାଇଁ କିଛି କଷ୍ଟ ବୋଧ ହୁଏ ଭକ୍ତଙ୍କ ମନରେ ତାହା ପରିଲକ୍ଷିତ ହେଉନାହିଁ। ଏଥିପାଇଁ କାରଣ 2 ବର୍ଷ ପରେ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ ମିଳୁଛି, ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ ପାଇ କୃତାର୍ଥ ମଣୁଛନ୍ତି ଭକ୍ତମାନେ। ଆପଣ ଦେଖୁଥିବେ ବ୍ୟାରିକେଡ୍ ମାଧ୍ୟମରେ ମଧ୍ୟ
दूरदूरांतरु देश विदेश भक्त माने आसी अनेक जिला ओडिशा अनेक जिले में भक्त माने आई अपेक्षा थी जो महाप्रभु को टिके दर्शन करिवार ये होची वास्तव में जो मार्केट छक ठारु श्रीमंदिर पर्यंत पूरा लंबा बैरिकेड प्रशासन पक्षर करा कि शांति शृंखला दर्शन करेंगे भक्त माने से पुलिस प्रशासन पूरा व्यापक व्यवस्था होती पखापाखि 22 प्लाटून पुलिस फोर्स पूरा मुतयन होती पूरी पूरा संपूर्ण भाव में श्रीक्षेत्र पुलिस छावनी होती कारण जेहेतु लक्षाधिक भक्त समागम को दृष्टि रखी ये व्यवस्था करेखुवे जिते सका 4 दांदी पहंडी रे महाप्रभु स्नान रत्नवेदी स्नानवेदी को पहुँचिले स्नानवेदी एवं सर्वसाधारण दर्शन चली दर्शन टिके जो दीर्घ दिन अपेक्षा 2 वर्षर अपेक्षा थी भक्त कि आज से केउटना केउठी अंत घटिला एवं महाप्रभु को दर्शन करने लक्षाधिक भक्त रुंड जमी आउ गोटे पटे दृश्य होची जेतु खोला गुड़गुड़ी होची जदि बा अग्निशम विभाग पक्षर पानी सिंचन कराउची किंतु अनेक स्वेच्छासेवी संगठन अच्छा जो मान कि तुष्णा मेटेबा पानी जोगाई दौंती ये हूँ ताजा चित्र आउ गोटे पटे तो बारिकेड चित्र अंपटे हूँ कि भाव जो स्नान बेदी महाप्रभु चतुर्धा विग्रह रही जदि बा भितर को मंदिर भितर को जा दर्शन कर पार ना किंतु से स्नान बेदी महाप्रभु को दर्शन करने बारिकेड बाहर लक्षाधिक भक्त भिड़ जमी तेरे से दर्शन से झलक तो ये गोटे ये हूँ संपूर्ण भाव में श्रीक्षेत्र आध्यात्मिक चित्र एवं महाप्रभु एवं भक्त भितर ये गोटे महामिलन दीर्घ 2 वर्ष पर कहीपर भक्त एवं भगवान पूरा एक कार सत जमती भगवान भक्त को टिके दर्शन पाई एवं भक्त भगवान को टिके दर्शन पाई जो अपेक्षा करता अंत घटिला।